ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ କାରଣ ଭଗବାନଙ୍କ ପରେ ଡାକ୍ତର ହିଁ ରୋଗୀକୁ ନୂଆ ଜୀବନ ଦେଇଥାନ୍ତି କିନ୍ତୁ ଜଣେ ଡାକ୍ତରଙ୍କ ସାଂଘାତିକ ଭୁଲ ଯୋଗୁଁ ବିପଦରେ ପଡ଼ିଛନ୍ତି ମହିଳା ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ଯାଇଥିବା ଜଣେ ମହିଳାଙ୍କ ଡକ୍ଟର ଲଗାଇ ଦେଇଥିଲେ ଭୁଲ ଇଞ୍ଜେକ୍ସନ ଯାହାର ପରିଣାମ ଭୋଗିବାକୁ ପଡ଼ୁଛି ସମ୍ପୃକ୍ତ ମହିଳାଙ୍କୁ ତେବେ ଭୁଲ ଇଞ୍ଜେକ୍ସନ ଯୋଗୁଁ ମହିଳାଙ୍କ ହାତ ସଂକ୍ରମଣ ହୋଇଯାଇଥିବାରୁ ତାହାକୁ ଏବେ କାଟିବାକୁ ପଡ଼ିବ ବୋଲି କଟକ ବଡ଼ ମେଡିକାଲର ଡକ୍ଟର କହିଛନ୍ତି ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର କରମତଳା ଗାଁରେ ଏହି ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ସୂଚନା ଯୋଗ୍ୟ ଯେ ସୁମିତ୍ରା ଗତ ମାସ 7 ତାରିଖରେ ଟିଟିଲାଗଡ଼ ଡାକ୍ତରଖାନାକୁ ପରିବାର ନିୟୋଜନ ଅସ୍ତ୍ରୋପଚାର କରିବା ପାଇଁ ଯାଇଥିଲେ ଅସ୍ତ୍ରୋପଚାର ପୂର୍ବରୁ ଡକ୍ଟର ଜାମିନୀ ମେହେର ତାଙ୍କ ହାତରେ ଏକ ଇଞ୍ଜେକ୍ସନ ଲଗାଇଥିଲେ କିଛି ସମୟ ପରେ ତାଙ୍କ ହାତ ଜଳାପଡ଼ା ହୋଇଥିଲା ଏନେଇ ପରିବାର ଲୋକେ ଅସ୍ତ୍ରୋପଚାର ଦାୟିତ୍ୱରେ ଥିବା ଡକ୍ଟର ବଳରାମ ସାହୁ ଏବଂ ଜାମିନୀ ମେହେରଙ୍କୁ ଜଣାଇଥିଲେ ଡକ୍ଟର ସବୁ ଦେଖି ସାଙ୍ଗେ ସାଙ୍ଗେ ତାଙ୍କ ଅସ୍ତ୍ରୋପଚାର କରି ଘରକୁ ପଠାଇ ଦେଇଥିଲେ ଘରକୁ ଆସିଲା ପରେ କିଛି ସମୟ ପରେ ସୁମିତ୍ରାଙ୍କ ହାତ ଆଉ କାମ କଲାନି ଧୀରେ ଧୀରେ ତାଙ୍କ ହାତ କଳା ପଡ଼ିବାର ଲାଗିଲା ଏଣୁ ସୁମିତ୍ରା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆସି ହାତ ଦେଖାଇଥିଲେ ପରେ ବୁର୍ଲା ଓ କଟକ ଯାଇ ହାତ ଦେଖାଇଥିଲେ ତେବେ ତାଙ୍କ ହାତ ସଂକ୍ରମଣ ହୋଇଯାଇଥିବାରୁ ତାଙ୍କ ହାତ କାଟିବାକୁ ପଡ଼ିବ ବୋଲି କଟକ ମେଡିକାଲରେ କହିଥିଲେ ଡକ୍ଟର ଏହି ଘଟଣା ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଛି ଅନ୍ୟପକ୍ଷରେ ସୁମିତ୍ରାଙ୍କୁ ଭୁଲ ଇଞ୍ଜେକ୍ସନ ଦେବା ଘଟଣାର ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ଆରମ୍ଭ କରିଛି ସୁମିତ୍ରାଙ୍କ ପରିବାର ଲୋକେ ଟିଟିଲାଗଡ଼ ଥାନାରେ ଡକ୍ଟର ବଳରାମ ସାହୁ ଓ ତାଙ୍କ ସହଯୋଗୀ ଜାମିନୀ ମେହେରଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାରବର୍ଗ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଘଟଣାର ସମସ୍ତ ବିଷୟ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି ଜିଲ୍ଲାପାଳ ଘଟଣାରେ ଏକ ରିପୋର୍ଟ ମାଗିଥିବା ଜଣାପଡ଼ିଛି ଏ ଘଟଣା ନେଇ ଆପଣଙ୍କ ପାଖକୁ ମଧ୍ୟ ଅଭିଯୋଗ ଆସିଥିଲା ନିଜେ ଯିଏ ପୀଡ଼ିତା ଭେଟିବା ପାଇଁ ଆସିଥିଲେ କ'ଣ ସିଚୁଏସନ୍ ଅଛି ବର୍ତ୍ତମାନ ଏବଂ ତାଙ୍କୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ହଁ ସେ ଭଦ୍ର ମହିଳା ଜଣେ ଆମ ପାଖକୁ ଆସିଥିଲେ ଆଉ ତାଙ୍କର କହିବା କଥା ଯେ ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ରେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦିଆଯାଇଥିଲା ସେ ଟ୍ରିଟମେଣ୍ଟର ସାଇଡ୍ ରିଆକ୍ସନ୍ରୁ ତାଙ୍କର ହାତ ଇନଫେକ୍ଟ ହୋଇଥିଲା ଏବଂ ତାଙ୍କର କହିବାର ହିସାବରେ ସେ ହାୟର ଏଜୁକେସନ ହାୟର ମେଡ଼ିକାଲ ଇନଷ୍ଟିଚ୍ୟୁସନ୍ସରେ ତାକୁ ଆମ୍ପ୍ୟୁଟେଟ୍ କରିବା ପାଇଁ ଆଡ଼ଭାଇସ୍ ମଧ୍ୟ ଦିଆଯାଇଛି ସେଥିରେ ସେ ବାବଦରେ ଆମେ ଯେଉଁ କନ୍ସର୍ଣ୍ଣ ମେଡ଼ିକାଲ ଫ୍ୟାମିଲି ପ୍ଲାନିଂ ଯେଉଁ ଜାଗାରେ ହୋଇଥିଲା ତାଠୁ ମଧ୍ୟ ଗୋଟେ ଆମେ ରିପୋର୍ଟ ମଗେଇବୁ ବଟ୍ ସାଇମିଲଟେନିଅସ୍ଲି ଯେହେତୁ ଆମ ଜିଲ୍ଲାର ସେ ଭଦ୍ରମେଳା ଆମ ଜିଲ୍ଲାର ଜଣେ ଇଏ ଆଉ ତାଙ୍କୁ ସପୋର୍ଟ କରିବା ପାଇଁ ମଧ୍ୟ ତାଙ୍କର ଯାହା ଚିକିତ୍ସା ପାଇଁ ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ଯାହା ଚିକିତ୍ସା କରିଛନ୍ତି ସେ ବାବଦରେ ଯାହା ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ହୋଇପାରିବ ଡେଫିନେଟ୍ଲି ଜିଲ୍ଲା ପ୍ରଶାସନ ଇମିଡ଼ିଏଟ୍ଲି ତାକୁ ପ୍ରୋଭାଇଡ଼ ମଧ୍ୟ କରିବେ ଏବଂ ତା ଛଡ଼ା ଆମେ କହିଛୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଅନ୍ତର୍ଗତ ସେ ଯାଇକି ଭଲ ପ୍ରାଇଭେଟ୍ ହସ୍ପିଟାଲ୍ସରେ ମଧ୍ୟ ସେ ତାଙ୍କର ଫର୍ଦର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ମଧ୍ୟ କରିବା ପାଇଁ ମଧ୍ୟ BSKY କୋଡ଼ିନେଟର୍କୁ ଆମେ ଡାଇରେକ୍ସନ୍ ଦେଇଛୁ ଆଉ ତାଙ୍କୁ ଏହା ବି ମଧ୍ୟ ସଜେଷ୍ଟ କରାହେଇଛି ଯଦି ତାଙ୍କୁ କୌଣସି ସନ୍ଦେହ ଲାଗୁଛି ଯେ ଏଇଟା ଗୋଟେ ଫାଉଲ୍ ପ୍ଲେ ବି ହୋଇଥାଇପାରେ ତାହେଲେ ତାଙ୍କୁ ଗାଇଡ଼ ବି କରାହେଇଛି କେମିତି ସେମାନେ କନଜ୍ୟୁମର କୋର୍ଟ ଯାଇକି ସେଇ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଯେଉଁଟା ଅଛି ତା ବିରୁଦ୍ଧରେ ସେମାନେ ଗୋଟେ କନଜ୍ୟୁମର କେସ୍ ମଧ୍ୟ କରିପାରିବେ ଜିଲ୍ଲା ପ୍ରଶାସନ କ'ଣ ତଦନ୍ତ କରିବ କି ସାର୍ କେଉଁଭଳି ଇଞ୍ଜେକ୍ସନ୍ ଦିଆଯାଇଥିଲା କିଏ ଦେଇଥିଲେ କେଉଁ ଡକ୍ଟର କରିଥିଲେ ଏ ତଦନ୍ତ ଆରମ୍ଭ ହେବ ସେ ଡେଫିନେଟ୍ଲି ଆମେ ଗୋଟେ କେସ୍ ଯଦି ଆମ ପାଖରେ ଆସିଛି ଆମର ଗୋଟେ ଟିମ୍ ସବୁ ମେଡ଼ିକାଲ ରେକର୍ଡ ସେଗୁଡ଼ା ସବୁ ଭେରିଫାଏ ମଧ୍ୟ କରିବ ଆଉ ସେଇ ପେସେଣ୍ଟ ପାଖରେ ବି ସେ ଅପସନ୍ ଅଛି ଯେହେତୁ ଆମେ ବି ଗୋଟେ ପାର୍ଟି ସୋ ପେସେଣ୍ଟ ପାଖରେ ବି ସେ ତାଙ୍କ ପାଖରେ ସେ ରାଇଟ୍ ଅଛି ଯେ ସେମାନେ କନଜ୍ୟୁମର କୋର୍ଟକୁ ବି ମଧ୍ୟ ଯାଇକି ଗୋଟେ ଯଦି ତାଙ୍କୁ ଲାଗୁଛି ଯେ କେଉଁ ପ୍ରକାର ନେଗ୍ଲିଜେନ୍ସ ହେଇଛି ସେମାନେ ଗୋଟେ ମେଡ଼ିକାଲ ନେଗ୍ଲିଜେନ୍ସ କେସ୍ ମଧ୍ୟ କରିପାରିବେ ବଲାଙ୍ଗୀରରୁ ରାଧାକୃଷ୍ଣଙ୍କ ରିପୋର୍ଟ NNS ଓଡ଼ିଆ